ପିଲାମାନେ, ତମେ ଚୀନ ବିଷୟରେ ଶୁଣିଛ କି? ଚୀନ ହେଉଛି ଭାରତ ପରି ଏକ ବଡ଼ ଦେଶ। ଆମେ ଆଜି ଚୀନରେ ତିଆରି ହେଇଥିବା ଏକ ବିଶେଷ ପ୍ରକାରର ଜିନିଷ ଟ୍ୟାନଗ୍ରାମ ବିଷୟରେ ଶିଖିବା। ଦିନେ ଗୋଟିଏ ଗାଁରେ ମଝାମଝି ବଡ଼ ଧଳା ପରଦା ଦେଖାଗଲା। ଲୋକେ ଆଶ୍ଚର୍ଯ୍ୟ ହେଇଗଲେ। କାହାକୁ ବି ଜଣା ନଥିଲା ଯେ ପରଦା ସେଠାକୁ କେମିତି ଆସିଲା, କାହିଁକି ଆସିଲା। ଏମିତି କିଛି ଦିନ ବିତିଗଲା ପରେ ସେପଟେ କିଛି ଲୋକ ଯାଉଥିଲେ। ତାଙ୍କୁ ସେହି ପରଦା ଉପରେ ଅଚାନକ ଏକ ବିଶାଳ ବିଲେଇର ଛାଇ ଦେଖାଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ବଡ଼ ବିଲେଇ ତାଙ୍କ ଗାଁକୁ ଆସିଲା କେମିତି। କିନ୍ତୁ କେହି କିଛି ବୁଝିପାରିଲେନି। ପରଦିନ ସେହି ପରଦା ଉପରେ ଏହିପରି ଏକ ବଡ଼ ପକ୍ଷୀର ଛାଇ ଦେଖାଗଲା। କିଛି ବୁଝିପାରିଲେନି। ସମସ୍ତେ ଭାବିବାକୁ ଲାଗିଲେ ଯେ ଏବେ ଏ ନୂଆ ଛାଇଟା ପୁଣି କୁଆଡୁ ଆସିଲା। ସେତିକି ବେଳେ ଭୋଳା ପରଦାର ରହସ୍ୟ ଖୋଜି ବାହାର କରିବା ପାଇଁ ମନେ ମନେ ସ୍ଥିର କଲା। ସମସ୍ତେ ଚାଲିଯିବା ପରେ ଭୋଳା ଚୁପଚାପ ସେଇ ପରଦା ପଛପଟକୁ ଯାଇକି ଦେଖିଲା। ତମେ ଜାଣ ସେଠାରେ ସେ କଣ ଦେଖିଲା? ପରଦା ପଛରେ କୌଣସି ବିଶାଳ ପକ୍ଷୀ ନଥିଲା। ବାସ୍, କେତେ ଖଣ୍ଡ କାଗଜରେ ସେଠାରେ ଏକ ବିଶାଳ ପକ୍ଷୀର ଆକୃତି ତିଆରି କରାଯାଇଥିଲା। ତମେମାନେ ଜାଣ ଏହା ଏପରି କିଏ ଦୁଷ୍ଟାମି କରିଥିଲା? ବବନ। ଭୋଳା ପରଦା ପଛପଟକୁ ଯାଇ ଦେଖିଲା, ବବନ ଗୋଟେ କୋଣରେ ବସି ଲୋକଙ୍କ ଅବସ୍ଥା ଦେଖିକି ହସୁଥିଲା। ଯେତେବେଳେ ବବନ ଭୋଳାକୁ ସେଠାରେ ଦେଖିଲା, ସେ ଦୁଷ୍ଟାମିର ସହ ଦୌଡ଼ି ଦୌଡ଼ି ହସିଲା। ଭୋଳା ତାକୁ ସେହି କାଗଜ ଗୁଡ଼ିକ ବିଷୟରେ ବିସ୍ତାର ଭାବରେ ପଚାରିଲା। ବବନ ଭୋଳାକୁ କହିଲା କି ଏହି 5ଟି ଟୁକୁଡ଼ା ସାହାଯ୍ୟରେ ସେ ଏହିପରି ଏକ ବର୍ଗକ୍ଷେତ୍ର, ସ୍କୋୟାର ତିଆରି କରିଛି। ଏହାକୁ ଆମେ ଟ୍ୟାନଗ୍ରାମ ଭାବରେ ଜାଣୁ। ଟ୍ୟାନଗ୍ରାମ ହେଉଛି ଚୀନରେ ତିଆରି କରାଯାଇଥିବା ଏକ ଅଭିନବ ଧନ୍ଦା। ଏଥିରେ ବିଭିନ୍ନ ପ୍ରକାରର ଆକାର ତିଆରି କରାଯାଇଥାଏ। ଟ୍ୟାନଗ୍ରାମର ଏହି 5ଟି ଟୁକୁଡ଼ାରେ ଆମେ ଅଲଗା ଅଲଗା ଆକୃତି ତିଆରି କରିପାରିବା। ପିଲାମାନେ, ଏଠାରେ ବବନ ତିଆରି କରିଥିବା ଦୁଇଟି ଯାକ ଆକୃତି ଦର୍ଶାଯାଇଛି। ତୁମେ ମଧ୍ୟ ଏହି ଦୁଇଟି ଆକୃତିକୁ ଆକୃତି ମଧ୍ୟରୁ କୌଣସିଟି ଟ୍ୟାନଗ୍ରାମର କେଉଁ ଟୁକୁଡ଼ା ବ୍ୟବହାର କରି ତିଆରି କରାଯାଇଛି କହିପାରିବ? ସାବାସ ପିଲାମାନେ, ତମେମାନେ ସମସ୍ତେ ପୁରାପୁରି ଠିକ୍ ଚିହ୍ନି ପାରିଛ। ପିଲାମାନେ, ତମେ ମଧ୍ୟ ଏହି ଟ୍ୟାନଗ୍ରାମ ଟୁକୁଡ଼ାରେ କୌଣସି ଆକୃତି ତିଆରି କରିପାରିବ କି? ସାବାସ ପିଲାମାନେ, ତମେମାନେ ବହୁତ ସୁନ୍ଦର ଆକୃତି ତିଆରି କରିଛ। ଆଉ ତମେମାନେ ଏହିପରି ଆକୃତି ତିଆରି କରିବାକୁ ଚେଷ୍ଟା କର। ଏବେ ବବନ ଏବଂ ଭୋଳା ଏହାପରେ କ'ଣ କଲେ ସେ ବିଷୟରେ ଆମେ ପର ଭିଡ଼ିଓରେ ଦେଖିବା। ସେ ପର୍ଯ୍ୟନ୍ତ ତୁମେ ସାଙ୍ଗମାନଙ୍କ ସହ ଟ୍ୟାନଗ୍ରାମ ବ୍ୟବହାର କରି ଆହୁରି ବି ଅଲଗା ଅଲଗା ପ୍ରକାରର ଖେଳ ଖେଳୁଥାଅ। ପିଲାମାନେ, ଏହି ପାଠରେ ଆମେମାନେ ଟ୍ୟାନଗ୍ରାମ ବିଷୟରେ ଶିଖିଲୁ।